ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ଭୁବନେଶ୍ୱରର ଆଶାଲତା ବିଶ୍ୱାଳ। ମୋର ସତ୍ୟଲୋକରେ ଅନୁଷ୍ଠିତ ନବରାତ୍ରି ଯଜ୍ଞରେ ଅଂଶଗ୍ରହଣ କରିବାକୁ ବହୁତ ଇଚ୍ଛା ଥିଲା, ଯାହାକି 2019 ମସିହା ଅକ୍ଟୋବର ମାସରେ ପୂରଣ ହେଲା। ଏହା ଏକ ଅଦ୍ଭୁତପୂର୍ବ ଅନୁଭୂତି ଥିଲା। ସମଗ୍ର ସତ୍ୟଲୋକ ଦୈବିକ ଶକ୍ତିରେ ପରିପୂର୍ଣ୍ଣ ଥିଲା ଏବଂ ମୁଁ ପ୍ରତ୍ୟେକ ଯଜ୍ଞରେ ଦୈବିକ ଅନୁଗ୍ରହର ପ୍ରବାହକୁ ଅନୁଭବ କରୁଥିଲି। ଯଜ୍ଞରେ ମୋ ପରିବାର ସହିତ ଘଟିଥିବା ଚମତ୍କାର ଗୁଡ଼ିକୁ ମୁଁ ବାଣ୍ଟିବାକୁ ଯାଉଛି। ମୋର ସାନ ପୁଅ ମେକାନିକାଲ ଇଞ୍ଜିନିୟର ଭାବେ ଗୁଜୁରାଟର ଜାମନଗରରେ ଏକ ପ୍ରୋଜେକ୍ଟରେ କାମ କରୁଥିଲା, ଯାହା 2019 ମସିହା ସେପ୍ଟେମ୍ବର ସୁଦ୍ଧା ଶେଷ ହୋଇଗଲା। ତାପରେ ସେ ବେରୋଜଗାର ଥିଲା। ଶ୍ରୀ ବାଲା ତ୍ରିପୁରା ସୁନ୍ଦରୀ ଦେବୀଙ୍କ ଯଜ୍ଞରେ ମୁଁ ତାକୁ ଉପଯୁକ୍ତ ଚାକିରି ଦେବା ପାଇଁ ପ୍ରାର୍ଥନା କଲି। ଶ୍ରୀ ଆମ୍ମାଙ୍କ ଆଶୀର୍ବାଦରୁ ସେ 2 ମାସ ମଧ୍ୟରେ ନୂଆଦିଲ୍ଲୀରେ ଆଉ ଏକ କମ୍ପାନୀରେ ଚାକିରି ପାଇଲା। ଏହି ଚାକିରିରେ ତାକୁ ଏକ ଭଲ ପ୍ରୋଜେକ୍ଟରେ ନାଇଜେରିଆ ପୋଷ୍ଟିଂ କରାଗଲା। ମହାମାରୀ ପୂର୍ବରୁ ସେ ଚାକିରି ପାଇଲା, ନଚେତ୍ ତା ପାଇଁ ଉପଯୁକ୍ତ ଚାକିରି ପାଇବା କଷ୍ଟକର ହୋଇଥାନ୍ତା। 2019 ମସିହା ଫେବୃଆରୀ ମାସରେ ଯେତେବେଳେ ମୁଁ ଚକ୍ଷୁ ପରୀକ୍ଷା ପାଇଁ ଯାଇଥିଲି, ମୋର ଗୋଟିଏ ଆଖିରେ ମୋତିଆବିନ୍ଦୁ ସୃଷ୍ଟି ହୋଇଥିବାର ଚକ୍ଷୁ ବିଶେଷଜ୍ଞ ଚିହ୍ନଟ କରିଥିଲେ। 6 ମାସ ପରେ ଅପରେସନ କରିବା ପାଇଁ ସେ ମୋତେ ପରାମର୍ଶ ଦେଲେ। ମୁଁ ଅସ୍ତ୍ରୋପଚାରକୁ ଡରୁଥିବାରୁ 6 ମାସ ପରେ ମଧ୍ୟ ଡାକ୍ତରଙ୍କୁ ଦେଖା କରିବାକୁ ଗଲି ନାହିଁ। ଶ୍ରୀ ଗାୟତ୍ରୀ ଦେବୀଙ୍କ ଯଜ୍ଞ ସମୟରେ ବିନା ଅପରେସନରେ ମୋ ଆଖିକୁ ଭଲ କରିବା ପାଇଁ ପ୍ରାର୍ଥନା କଲି। 2019 ମସିହା ଡିସେମ୍ବର ମାସରେ ମୁଁ ପୁନଃ ଚକ୍ଷୁ ପରୀକ୍ଷା ପାଇଁ ଗଲି। ମୋର ପ୍ରଭାବିତ ହୋଇଥିବା ଆଖିକୁ ପରୀକ୍ଷା କରି ଡାକ୍ତର କହିଲେ ଯେ ଏବେ ଅପରେସନର କୌଣସି ଆବଶ୍ୟକତା ନାହିଁ, ଏହାର ଅବସ୍ଥା ଭଲ ଅଛି। 3 ବର୍ଷ ବିତିଗଲାଣି, ବିନା କୌଣସି ଅପରେସନରେ ମୋ ଆଖି ଭଲ ଅଛି। ମୋର ପ୍ରାର୍ଥନା ଗୁଡ଼ିକର ଉତ୍ତର ଦେଇଥିବାରୁ ମୋର ପ୍ରିୟ ଶ୍ରୀ କଳ୍କୀ ଆମ ଭଗବାନଙ୍କ ପାଦପଦ୍ମରେ ଅଶେଷ ଅଶେଷ ଧନ୍ୟବାଦ ଏବଂ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।